ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ କିଛି ଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍ରେ ଶାସନରୁ ହୋଇଥିଲେ ବିଦା ଆଉ ଉଦ୍ଧବଙ୍କ ଲାଗି ବେଶ୍ ଓକିଲାତି କରିଥିଲେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ହେଲେ ସେହି ସଞ୍ଜୟ ଏବେ ହରଡ଼ଖଣାରେ ଶିବସେନା ମୁଖପାତ୍ର ସଞ୍ଜୟଙ୍କ ଘରେ ରବିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଛି ଚଢ଼ାଉ ଯାହାଫଳରେ ସଞ୍ଜୟଙ୍କ ଗିରଫ ସମ୍ଭାବନା ବଢ଼ିବାରେ ଲାଗିଛି ପାତ୍ର ଚାଓଲ ଲ୍ୟାଣ୍ଡସ୍କାମ୍ ମାମଲାରେ ଇଡି ଆରମ୍ଭ କରିଛି ଏହି ଚଢ଼ାଉ ମୁମ୍ବାଇ ଗୋରେଗାଓଁରେ ପାଟ୍ରାଚାଲ ଲ୍ୟାଣ୍ଡରେ ଘୋଟାଲା ହୋଇଥିବା ବିଜେପି ଅଭିଯୋଗ କରିଛି ବିଜେପି ନେତା କୀର୍ତ୍ତି ସୋମେୟା ଏନେଇ ଇଡିକୁ ଜଣାଇଥିଲେ ପାଟ୍ରାଚାଲ ଜମି ସ୍କାର ମୂଲ୍ୟ ଏକ ହଜାର ଚଉତିରିଶ କୋଟି ଟଙ୍କା ହେବ ପାଟ୍ରାଚାଲ୍ରେ ରହୁଥିବା ଛଅଶହ ବାସ୍ତରି ଭିକାରୀଙ୍କୁ ଫ୍ଲାଟ୍ ଯୋଗାଇବାକୁ ସରକାର ଯୋଜନା କରିଥିଲେ ମାତ୍ର ଏହି ଯୋଜନା କରାଯାଇଥିଲା ଘୋଟାଲା କୀର୍ତ୍ତିଙ୍କ ଅଭିଯୋଗ ଆଧାରରେ ଜୁନ୍ ଅଠେଇଶରେ ସଞ୍ଜୟ ଇଡିରେ ହାଜର ହେବାର ଥିଲା ମାତ୍ର କୌଣସି କାରଣରୁ ସଞ୍ଜୟ ଇଡିରେ ହାଜର ହେବାକୁ ସମୟ ମାଗିଥିଲେ ମାତ୍ର ସେଥିରେ ମଧ୍ୟ ସଞ୍ଜୟ ହାଜର ହୋଇନଥିଲେ ଫଳରେ ଇଡି ଦ୍ୱିତୀୟ ଥର ଲାଗି ସଞ୍ଜୟକୁ ସମନ କରିଥିଲା ଆଉ ତାପରେ ସଞ୍ଜୟ ଇଡିରେ ହାଜର ହୋଇଥିଲେ ଇଡି ପକ୍ଷରୁ ଜୁଲାଇ ସାତରେ ସଞ୍ଜୟକୁ ଦଶ ଘଣ୍ଟା ଜେରା କରାଯାଇଥିଲା

ସେହିପରି ଏହି ମାମଲାରେ ସଞ୍ଜୟଙ୍କ ସ୍ତ୍ରୀକୁ ମଧ୍ୟ ଇଡି ସମନ୍ ଜାରି କରିଛି ଏବଂ ସଞ୍ଜୟଙ୍କ ସମ୍ପତ୍ତିକୁ ମଧ୍ୟ ଜବତ କରିଛି ଇଡି ବ୍ୟପୋର୍ଟ ନ୍ୟୁଜ୍ ଏଇଟ୍ ଓଡ଼ିଆ